ପିଲାଟିର ଜନ୍ମ ତାରିଖ ନଥାଏ ବା ସ୍କୁଲକୁ ଯାଇନି ବା ତାର କୌଣସି ଡାକ୍ତରଖାନାରେ ତାର ଜନ୍ମ ହେଇନି ସେଇ ସବୁ ଜାଗାରେ ଗୋଟେ ଆମର ଜାତକକୁ ଦେଖାଯାଏ ତେଣୁ ଜାତକ ଯଦି ମଧ୍ୟ ନାହିଁ ସେଠି ଆପଣଙ୍କର ଗୋଟେ ତା'ର ଓସିଫିକେସନ୍ ଟେଷ୍ଟ କୁହାଯାଏ ଯେଉଁଟା ବି ସିଓରେଷ୍ଟ ଟେଷ୍ଟ ନୁହଁ ଓସିଫିକେସନ୍ ଟେଷ୍ଟରେ କ'ଣ କରାଯାଏ ନା ତାଙ୍କର ଆପଣଙ୍କର ଦାନ୍ତ ତାଙ୍କର ମାଢ଼ି ତାଙ୍କର ଜଏଣ୍ଟ ଯେଉଁ ହାତର ଜଏଣ୍ଟ ହେଉ ଗୋଡ଼ର ଜଏଣ୍ଟ ହେଉ ବା ଗୋଟେ ଶରୀରରେ ଯେତେ ଜଏଣ୍ଟ ଅଛି ସେଗୁଡ଼ିକୁ ଦେଖାଯାଇକି ଗୋଟେ ବୟସ ଆକଳନ କରାଯାଏ ସେ ପୁଣି ନିର୍ଦ୍ଦିଷ୍ଟ ନୁହଁ ସେ ହୁଏତ ଯଦି ତାଙ୍କର ବୟସ 16 ହେଇଥିବ ସେ ଗୋଟେ 16ରୁ 18 ହେଇପାରେ ବା 16ରୁ 14 ହେଇପାରେ କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଇଏ SIT ବି ନିଜେ କହୁଛି ଇଏ କଲେଜରେ ପାଠ ପଢ଼ୁଛି ତାହେଲେ ଇଏ ଯେତେବେଳେ ପ୍ରଥମ ଶ୍ରେଣୀରେ ହେଉ ପାଠ ପଢ଼ିଥିବ ସେତେବେଳେ ସେ ତା'ର ସେ ଡିକ୍ଲାରେସନରେ ତା'ର ଡେଟ୍ ଅଫ୍ ବାର୍ଥ ଦେଇଥିବ ତାପରେ ମେଟ୍ରିକ୍ ପରୀକ୍ଷା ଫର୍ମ ପିଲା ପୂର୍ବରୁ ବା 10th ପରୀକ୍ଷାର ଫର୍ମ ପିଲା ପୂର୍ବରୁ ସେ ନିଶ୍ଚିତ ଭାବେ ତା'ର ସେ ଫର୍ମରେ ତା'ର ନାଁ ବାପାଙ୍କ ନାଁ ଇତ୍ୟାଦି ସହ ତାଙ୍କର ଜନ୍ମ ତାରିଖ ଜନ୍ମ ମାସ ଜନ୍ମ ବର୍ଷ ସେ ଦେବ ତେଣୁ ଏଠି କ'ଣ ପାଇଁ ଯେ ସେମାନେ ଏଇଟା କଲେ ତା'ର ଉଦ୍ଦେଶ୍ୟ ଏହା ହେଇଥାଇପାରେ ଯେହେତୁ ଜୁବିନାଇଲ୍ କଲେ ତା'ର ଜୁବିନାଇଲ୍ ଜଷ୍ଟିସ୍ କୋର୍ଟରେ ବିଚାର ହେବ ଏବଂ ସେଠି ଦଣ୍ଡର ପରିମାଣ କମ୍ ଏବଂ ଜାମିନ ମଧ୍ୟ ଜଲ୍ଦି ମିଳିଯାଇପାରେ ତେଣୁ ଏଠି ଜାଣିଶୁଣିକି ଏଗୁଡ଼ିକ ସିଏ କଲେ ଯେ ପୋସ୍କୋ ଆକ୍ଟ କୋର୍ଟକୁ ନେଇ କଲେ ଯେହେତୁ ଗୋଟେ ପୋସ୍କୋ ଆକ୍ଟରେ ଥିଲା କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଅଭିଯୁକ୍ତର ମଧ୍ୟ ସେହିପରି ଅଧିକାର ଅଛି ଯଦି ଆପଣ ଜୁବିନାଇଲ୍ ଜଷ୍ଟିସ୍ ଆକ୍ଟର Section 7A ବା 7(k)କୁ ଦେଖିବେ ସେଠି କୁହାଯିବ ଯେ ଯଦି କୌଣସି ନାବାଳକକୁ ସାବାଳକ କହି କୌଣସି କୋର୍ଟକୁ ଗଲେ ତାହେଲେ ସିଏ ତା'ର ସମସ୍ତ ତଥ୍ୟ ଦେଇ ସେଇ କୋର୍ଟରେ ଗୋଟେ କହିବ ଯେ ମୋର ପ୍ରକୃତ ବୟସ ଘଟଣା ଦିନ ଆପଣ ଯେଉଁଦିନ ଗିରଫ ହେଲା ସେଇଟା ନୁହଁ ଯେଉଁଦିନ ଏ ଯେଉଁ ଅପରାଧ ଘଟିଛି ସେଇଦିନ ଯଦି ତାକୁ 18 ବର୍ଷ ପୂରିନଥିବ ତାହେଲେ ସେ ଜୁବିନାଇଲ୍ ବି ଟ୍ରିଟ୍ ହେବ ଯଦି ସେଇଦିନ ତା'ର 18 ବର୍ଷ ପୂରି ଯାଇଥିବ ତାହେଲେ ସେ ଆଡଲ୍ଟ କୋର୍ଟ ହିସାବରେ ତାକୁ ଯେମିତି ପଠାଯାଇଛି ସେମିତି ପଠାଯାଇଥା ତେଣୁ ଯେହେତୁ ଡେଟ୍ ଅଫ୍ ବାର୍ଥ ବୋର୍ଡ଼ ଦେଉଛି ବା ସେ ଯଦି ପ୍ଲସ୍ ଟୁ ଯେଉଁଠି ବି CBSE ପଢ଼ିଥାନ୍ତୁ ବା ICSE ପଢ଼ିଥାନ୍ତୁ ସେ ତ 10th ପାସ୍ କରିଛନ୍ତି ନା ତେଣୁ ତାଙ୍କର 10th ମାର୍କର ଯେଉଁ ପରୀକ୍ଷାରେ ଯେଉଁ ସାର୍ଟିଫିକେଟ୍ ଅଛି ସେଇଟା ହିଁ ତାଙ୍କର ସଠିକ୍ ମାନେ କୁହାଯିବ।